ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆପଣ ସ୍କ୍ରିନ୍ ମାଧ୍ୟମରେ ଯେଉଁ ବୃଦ୍ଧାଙ୍କର ଚିତ୍ର ଦେଖିପାରୁଛନ୍ତି, ଏ ହେଉଛନ୍ତି ପାର୍ବତୀ କାଣ୍ଡି, ଯାହାଙ୍କର ବୟସ 80 ବର୍ଷ, ଯିଏକି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ଗ୍ରାମରେ ବାସ କରନ୍ତି। ଆଜିକୁ 2 ବର୍ଷ ଧରି ପାର୍ବତୀ କାଣ୍ଡିଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ତାପରେ ମଧ୍ୟ ପାର୍ବତୀ କାଣ୍ଡିଙ୍କୁ ନା ତ ବାର୍ଦ୍ଧକ୍ୟ ଭତ୍ତା ମିଳିଛି, ନା ତ ବିଧବା ଭତ୍ତା ମିଳିଛି। କିଛି ସାମାଜିକ କର୍ମୀ ଟ୍ୱିଟର ମାଧ୍ୟମରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏ କଥାକୁ ଭାଇରାଲ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ତଥାପି ମଧ୍ୟ ପ୍ରଶାସନିକ ଅଧିକାରୀ ଦେଖା ନାହାନ୍ତି। ଅସୁବିଧା କାରଣ କ'ଣ? ମୋ ବୋଉର ଭତ୍ତା ପାଇଁ ଆଜି 20 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ସରପଞ୍ଚ, ୱାର୍ଡ ମୋର ନମିନିଠୁ ଆରମ୍ଭ କରି ଚେୟାରମ୍ୟାନ୍ ପାଖକୁ ଯାଇ ଯାଇ, କଲେକ୍ଟର ସରକାର ଯାଇ ଯାଇ ହେଇପାରିଲା ନାହିଁ। ସବୁ ଜାଗାରେ ଖାଲି ପଇସା ମାଗିଲେ। ପଇସା ମୁଁ ଗରିବ ଲୋକ, ଆଣିବି କେଉଁଠୁ? ମୋ ପାଖରେ ପଇସା ପତ୍ର କିଛି ନାହିଁ। ତେଣୁ ଲାଷ୍ଟ ମୋମେଣ୍ଟରେ ସେଇଠୁ ଟ୍ୱିଟ୍ କଲି। ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲି। ଘର ଭାଙ୍ଗିଦେବେ, ତୋଳିବାକୁ କହିବେନି। ମୁଁ 20 ବର୍ଷ ହେଲାଣି ଭତ୍ତା କରିଥିଲି। ଭତ୍ତା ପାଇଁ ଦୌଡ଼ି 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 ଦୌଡ଼ିକି ହେଇପାରିଲା ନାହିଁ। ଏ ନୋମିନି ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମୋର ଯେତେ ପ୍ରକାର ଯାହା କଲି, ହେଇପାରିଲା ନାହିଁ। ସବୁ ଜାଗାରେ ପଇସା ଖୋଜିଲେ, ଡାଇରେକ୍ଟ ପଇସା ମାଗିଦେଲେ। ମୁଁ ପଇସା ନାହିଁ ମନା କଲି। ମୁଁ ପଇସା ନାହିଁ। ଆଉ ତାହେଲେ କାଗଜ ଦିଅ, ଯାଅ। କାଗଜ ଦେଇ ନେଇ ଆଇଲି ମୋର, କଲେନି, କିଛି କଲେନି, ହେଲାନି। ମୁଁ ସେଇଠୁ ନିରାଶ ହେଇକିରି ବର୍ତ୍ତମାନ ବସିଗଲି। ଆଉ ମୁଁ ଶେଷ ସମୟରେ କିନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ସମୟରେ ମୁଖ୍ୟମନ୍ତ୍ରୀ କିନ୍ତୁ ଜିଲ୍ଲାପାଳକୁ କହିବା ପରେ ସେ ମୋ ପାଖକୁ ଆସିଲେନି ଯେ ଭତ୍ତା ଆମେ କରିଦେବୁ, ତେଣୁ ତୁରନ୍ତ କାଗଜପତ୍ର ଦିଅ। ମୁଁ କହିଲି, କେଉଁ ମାସ, କେତେ ଦିନ ଭତ୍ତା ଦେବ? ନା, ଏଇ ମାସଠୁ ଭତ୍ତା। ମୁଁ କହିଲି, ମୋ ବୋଉ ତ ମରିଯିବ, ଆଉ ଏଇ ମାସଠୁ ଭତ୍ତା ଦେଲେ କ'ଣ ହେବ? ନା, 700 ଟଙ୍କା ଏଇ ମାସରେ ଦିଆଯିବ। ମୁଁ କହିଲି, ନା, ମୁଁ ନେବିନି ଭତ୍ତା, ନା କାଗଜ ଦେବିନି। ତାପରେ ତମକୁ କ'ଣ କହିଲେ? ମୋତେ ସେଇଠୁ ସିଏ କହିଲେ, ତମେ ଯାହା କରୁଛ ଆମେ ବୟାନ ନେଉଛୁ, ଆମେ ସେଇ ହିସାବରେ ମନା କରୁଛୁ ବୋଲି ତମ ନାଁରେ ଆମେ କେସ୍ କରିବୁ, କେସ୍ କରିକି ତମ ହଇରାଣ ହରକତ କରିବୁ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ସେ ହଇରାଣ ହରକତ କର, ଯାହା କର, ମୋ ବୋଉର ଯଦି 20 ବର୍ଷ ଭତ୍ତା ନ ଦେବ, ମୋର ଭତ୍ତା ଦରକାର ନାହିଁ। ଆମେ ହରିଜନ ଲୋକ, ଏ ଯେମିତି ଖଟିକିରି ଖାଉଛୁ ସେମିତି ଖାଇବୁ, ଆଉ ଆମର ଆଉ କ'ଣ ଦରକାର? 20 ବର୍ଷରେ କିନ୍ତୁ ଭତ୍ତାଟା ମିଳିପାରିଲାନି? ନା। ସେଇ 20 ବର୍ଷ ଭତ୍ତା ନ ପାଇବାରୁ ତୁମେ କ'ଣ କହୁଛ? ଭତ୍ତା 20 ବର୍ଷ ପାଇବେ? 20 ବର୍ଷ ଭତ୍ତା ନ ପାଇବାରୁ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲି। ମୁଖ୍ୟମନ୍ତ୍ରୀ ତାଙ୍କର ଅର୍ଡ଼ର କରିଦେଲେ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ତାଙ୍କର ଯେମିତି ତାଙ୍କର ଯାହାକୁ କହିବା କଥା କହିକିରି ଅଫିସର ମାନଙ୍କୁ, ସେ ମୋ ପାଖକୁ ଯେତେବେଳେ ଦୌଡ଼ିଲେ, ମୁଁ ମନା କଲି। ଆଉ କ'ଣ? ମୁଁ କହିଲି, ନା, କାଗଜପତ୍ର ଦେବିନି। ମୋତେ କହୁଛ କ'ଣ ମାସକ ଦେବ ବୋଲି, ମୁଁ ମାସକ ନେବିନି। ଏଇ ବିଷୟରେ ମାନବ ଅଧିକାର ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହୁଁଛ? ମୁଁ ଚାହୁଁଛି ଯେ ଜିଲ୍ଲାପାଳ, ମାନବ ଅଧିକାର ଯଦି ଏମାନେ ଯଦି ନ କଲେ, ତାଙ୍କ ପାଖରେ ଯାଇ ଧାରଣା ଦେବି ଜିଲ୍ଲାପାଳ ପାଖରେ। ଆଉ ଜିଲ୍ଲାପାଳ ସହକାରେ ସମସ୍ତଙ୍କ ପାଖକୁ ଯାଇଛି। କ'ଣ କହୁଛ? ମୁଁ ଲେଖିକି ଦେଇଛି, ଭତ୍ତା କରିବା ପାଇଁ ଦେଇଛି। ସେମାନେ କହିଲେ ହଁ, ହେଇଯିବ, ହେଇଯିବ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ। ବ୍ଲକରେ ବି ଦେଲି। ଚେୟାରମ୍ୟାନ୍ ଯେତେବେଳେ ଥିଲେ, ସେତେବେଳେ ଚେୟାରମ୍ୟାନ୍ ଯିଏ ଥିଲେ, ସେମାନେ ବି ବୁଝିଲେନି କିଛି, କାଗଜପତ୍ର ପକେଇ ନଥିଲେ। ପଇସା ତ ସମସ୍ତେ ଖୋଜିଲେ, ମୋର ଆସିବ କେଉଁଠୁ? ପଇସା ପତ୍ର ନଥିଲା। କିନ୍ତୁ 20 ବର୍ଷ ହେଲା ପାଇପାରିଲନି। ସରକାର ରୁଲ୍ ଅଛି, କେତେ ବର୍ଷରେ ପାଇବା କଥା? 60 ବର୍ଷରେ ପାଇବା କଥା। ତମ କେତେ ହେଲା? ଏ ବର୍ତ୍ତମାନ ବୋଉକୁ 80, 80 ଟପି ଗଲାଣି। କିନ୍ତୁ ପାଇପାରୁନ? ନା। ଅନୁରୋଧ, 20 ବର୍ଷ ଉପରେ କ'ଣ ଅନୁରୋଧ କରିବାକୁ ଚାହୁଁଛ, ସେତିକି ଖାଲି କୁହ। ମୁଁ 20 ବର୍ଷ ଉପରେ ଅନୁରୋଧ କରିବାକୁ ଚାହୁଁଛି, ମୋତେ ମୋ ବୋଉର 20 ବର୍ଷ ଭତ୍ତା ଦିଆଯାଉ। ଏହି 20 ବର୍ଷ ମଧ୍ୟରେ ତିନିଟି ସରପଞ୍ଚ କାର୍ଯ୍ୟକାଳ ସରିଛି, ଚତୁର୍ଥ ସରପଞ୍ଚ କାର୍ଯ୍ୟକାଳ ସରିବା ଉପରେ। ଏହି ହରିଜନ ଭୂମିହୀନ ବିଧବା ମହିଳାଙ୍କୁ ମାସକର ଭତ୍ତା ଦେଇ ଗରିବକୁ ସରକାର ଉପହାସ କରୁନାହାନ୍ତି କି? ତେବେ ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବୁ, ସେ ସମୟରେ କ'ଣ କରୁଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି? ସେ ସମୟରେ କ'ଣ କରୁଥିଲେ ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ପରବୀନ ବିବି, ଶରତ ଭୋଇ ଓ ମମତା ନାୟକ? ଏମାନଙ୍କ ତ୍ରୁଟି ଯୋଗୁଁ ଏ ବୃଦ୍ଧା ମହିଳା ପରିଣତ ବୟସରେ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ଏଣୁ ଏହାକୁ ତଦନ୍ତ କରାଯାଇ ଦୀର୍ଘ 20 ବର୍ଷର ଭତ୍ତା ଦେବା ସହିତ ଯେଉଁମାନେ ଏ ଘଟଣାରେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସର୍ବସାଧାରଣରେ ଦାବି ହେଉଛି ଏବଂ ବୁଦ୍ଧିଜୀବୀ ମହଲରେ ଏହା ମଧ୍ୟ ତୀବ୍ର ନିନ୍ଦା ଏହାକୁ କରାଯାଉଛି। ପୁରୀ ଜିଲ୍ଲାରୁ ରବିନାରାୟଣ ମୁଦୁଲିଙ୍କ ସହ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।